ଜୟ ଜଗନ୍ନାଥ ଭାଇମାନେ ଆଉ ଭୁବନେଶ୍ୱର ତ ଆସିଥିଲୁ, ଆଜି ପ୍ରେସ୍ ମିଟ୍ ଚାଲିଛି, ଆସନ୍ତାକାଲିଠୁ ଆମେ ଲୋୟର ପିଏମ୍ଜିରେ ବସିବା ପାଇଁ ନିଷ୍ପତ୍ତି ହେଇଛି ଏକତା ମହାମଞ୍ଚ ତରଫରୁ। କାରଣ ସରକାର ଯେଉଁ ଆମର ଦାବି ପୂରଣ କରିଛନ୍ତି, ଯେଉଁ ଇନ୍ସୁରାନ୍ସ ବାବଦକୁ ସରକାର ଘୋଷଣା କରିଥିଲେ, ଘୋଷଣା ତ କରିଛନ୍ତି କିନ୍ତୁ ତା'ର ଯେଉଁ ସିଷ୍ଟମ କିଛି ଆମକୁ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ବୋର୍ଡ ଗଠନ ହେଲା ପରେ ସେଇଟା ହେବ କହୁଛନ୍ତି, ବୋର୍ଡ କେବେ ଗଠନ ହେଉନି, ତା ପାଇଁ ବୋଲି ଆମେ ଆନ୍ଦୋଳନକୁ ପୁଣି ଥରେ ଓହ୍ଲେଇ ପାରୁ। ଆଗାମୀ ଦିନରେ ଆଉ ଭୟଙ୍କର ଆନ୍ଦୋଳନ ହେଇପାରେ, ତେଣୁକରି ସବୁ ଭାଇମାନେ ବାକି ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଏକତା ବଜାୟ ରଖନ୍ତୁ, ଲଢ଼ିବା ଡ୍ରାଇଭରର ହକ୍, ବାଧ୍ୟ ନେବା। ଜୟ ଜଗନ୍ନାଥ।